ଗ୍ରୀଷ୍ମର ପ୍ରଭାବ ତଥା ଖରାର ପ୍ରଖର ଦାଉରୁ ବଞ୍ଚିବା ପାଇଁ ପ୍ରଥମେ ପାନୀୟ ଜଳର କେମିତି ସୁବିଧା ହେଉ, ସେଥିପାଇଁ ଖରାଦିନ ଆସିବା ପୂର୍ବରୁ ନଳକୂପ ମରାମତି କିମ୍ବା ନୂଆ ନିର୍ମାଣ ଦିଗରେ ରାଜ୍ୟ ସରକାର ବହୁ ତତ୍ପର ଥିଲେ ମଧ୍ୟ ରାମ୍ପି ଖାଇଯାଉଛନ୍ତି ଅଧିକାରୀ ଦଳ। ସାମାନ୍ୟ ନଳକୂପଟିଏ ମରାମତି ପାଇଁ କିମ୍ବା ସ୍ଥାନୀୟ କୁଜିନେତାମାନଙ୍କୁ ଧରି ପକାଇ ପୁରା ରାମ୍ପି ଖାଇଯାଉଛନ୍ତି ସମସ୍ତ ଅର୍ଥ। ବିଚାରି ଗରିବ ନିରିଆ ଲୋକଗୁଡ଼ା ବୁନ୍ଦାଏ ପାଣି ପାଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅନ୍ୟ ଆଡ଼ୁ ପାଣି ଆଣି ନିଜର ତୃଷ୍ଣା ମେଣ୍ଟଉଛନ୍ତି। ବନ୍ଧୁ, ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବାଲେଶ୍ୱର ଜିପିର ବାଲେଶ୍ୱର ଗାଁରେ। ଯେଉଁ ପାଣି ସଙ୍କଟକୁ ନେଇ ନୂଆପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ସେ ନ୍ୟୁଜ୍କୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ବାଲେଶ୍ୱର ପଞ୍ଚାୟତ ବାଲେଶ୍ୱର ଗାଁରେ, ଆଉ ବାଲେଶ୍ୱର ଗାଁରେ ଯେଉଁ ସମସ୍ୟା ଗୁଡ଼ାକ ଅଛି, ପାଣିର ସମସ୍ୟା କି ଆମ ପଞ୍ଚାୟତ ବିଷୟରେ ସମସ୍ୟା, ଆସନ୍ତୁ ଆମ ଗ୍ରାମବାସୀ ଅଛନ୍ତି ତାଙ୍କୁ କିଛି ବୁଝି ନେବା ବାଲେଶ୍ୱର ଗାଁର ହାଲଚାଲ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା? ମୋର ପରିଚୟ, ମୋ ନାଁ ହେଉଛି ସୁଶୀଲ କୁମାର ଭୋଇ, ସ୍ଥାନୀୟ ବାସିନ୍ଦା ବାଲେଶ୍ୱର ଗାଁ। ଆପଣଙ୍କର ଯେଉଁ ବାଲେଶ୍ୱର ଗାଁଟା ରହିଛି, ପାଣିର ସମସ୍ୟା ଅଛି କିମ୍ବା ଆମ ପଞ୍ଚାୟତର ସମସ୍ୟା, ଏ ବିଷୟରେ ଆପଣ କୁହନ୍ତୁ। ମାନେ ଗତ ପଞ୍ଚାୟତ ନିର୍ବାଚନ ପରେ ନୂଆ ସରପଞ୍ଚ ଆସିଲେ, ସରପଞ୍ଚ ତାଙ୍କ ସିଟ୍ରେ ବସିଲେ, ତାପରେ ଲଗାତାର ମାନେ ପଞ୍ଚାୟତର ଅନିୟମିତତା ହେଲା। CFC ପଇସା, SFC ପଇସା, ତାପରେ ଆଉ ଯେତେ ପ୍ରକାର ଉନ୍ନୟନମୂଳକ କାମରେ ପଇସା ଆସିଲା, ତାର ଆମେ ଶୁଣିବା ଲାଗି ପାଇଲୁ 12 ଲକ୍ଷ କି 13 ଲକ୍ଷ ଟଙ୍କା ପଞ୍ଚାୟତରୁ ହଡ଼ପ କରାଯାଇଛି। ମାନେ ଯେନ୍ଟା ଅନଲାଇନ୍ ପେମେଣ୍ଟ ହେଉଛି ସେଇଟା ଡାଇରେକ୍ଟ ମାନେ ପଇସା ଡାଇରେକ୍ଟ ପଇସା ଉଠାଯାଇଛି। ସେ ବିଷୟରେ ଆଜ୍ଞା କଲେକ୍ଟରଙ୍କ ଯାଇକରି ଗ୍ରାମବାସୀ ଯାଇକରି ସଚେତନ ନାଗରିକ କମିଟି ଯାଇକରି କମ୍ପ୍ଲେନ୍ କଲେ, ତାପରେ ଆମର ସରପଞ୍ଚକେ ଗିରଫ କରିକିରି 2 ମାସ କି 3 ମାସ ଜେଲ୍ରେ ଥିଲେ। ସେ ଦିନୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ତାର ପଞ୍ଚାୟତର କେନ୍ଦ୍ର ଡେଭଲପମେଣ୍ଟ କାମ ହେବା କି ମାନେ ପାଣିର ସମସ୍ୟା, ଯେନ୍ତା ଗୋଟେ କହୁଛେ ସ୍ୱଚ୍ଛା ଉଦାହରଣ ହରିଶ୍ଚନ୍ଦ୍ର ଯୋଜନା ଆସିଲା, ଗୋଟେ ଗରିବ ଲୋକେ 1000-2000 ଟଙ୍କା ମାନେ ଯେ ମରିଗଲେ ଅନ୍ତ୍ୟେଷ୍ଟି ଖିଆ ପାଇଁ ସରକାର ପଇସା ଦେସନ୍, ବର୍ତ୍ତମାନ କାହା କହିବେ? ସରପଞ୍ଚ ବର୍ତ୍ତମାନ ନାହିଁ ନା, ବର୍ତ୍ତମାନ ସରପଞ୍ଚ ନାହାନ୍ତି? ନାହିଁ ନାହିଁ। ସରପଞ୍ଚର ଚାର୍ଜରେ ବର୍ତ୍ତମାନ କିଏ ଅଛନ୍ତି? ସରପଞ୍ଚ ଚାର୍ଜ କାହାକେ ନେଇ ଦିଆଯାଇଛି? ବର୍ତ୍ତମାନ ସୁଦ୍ଧା ଆପଣ ବାଲେଶ୍ୱର ପଞ୍ଚାୟତରେ ଉନ୍ନତିମୂଳକ କାମ ହେଇନି? ଉନ୍ନତିମୂଳକ କାମ ଆଜ୍ଞା ଆମେ ଶୁଣିବା ଲାଗି କହୁଛୁ, CFC ପଇସାରେ ଯେନ୍ ପାଣି ଲାଗି ପଇସା ଆସିଥିଲା ମାନେ ଟ୍ୟୁବୱେଲ୍ ଫ୍ୟୁବେଲ୍ ମରାମତି 2 ଲକ୍ଷ ଟଙ୍କା ଉଠି ଯାଇଛେ। ଆପଣ ଯାହାକେ ବି ପଚାରୁ ଗୋଟେ ଟଙ୍କାର ସାମାନ ବି ନେଇନା, ସେଥିର୍ଲାଗି 30-40 ଖରା ମାସେ ନଳକୂଆ ମାନେ ବାଲେଶ୍ୱର ଗାଁରୁ ପ୍ରପର 5 ନଳକୂଆ ଅଞ୍ଚଳ ହେଇକରି ପଡ଼ିଛେ। ଲୋକମାନେ 0.5 କିଲୋମିଟର ଦୂରକେ 1 କିଲୋମିଟର ଦୂରକେ ଯାଇକରି ନଦୀରୁ ପାଣି ଆଣିକରି ପିଉଛନ୍ତି। ଟୋଟାଲ ପଞ୍ଚାୟତରେ 40-50 ପାଣିର ବି କିଛି ବ୍ୟବସ୍ଥା ନାହିଁ, କିଛି ନାଇଁ କରବା, ଖରା ମାସେ ମରିଯିବେ ଲୋକମାନେ ଆଜ୍ଞା। ଏ ପାଣିର ଅବସ୍ଥା ଯଦି 2-7 ଦିନ ଭିତରେ ସମାଧାନ ନାଇଁ କହିଲେ ଆମେ ସ୍ଥାନୀୟ ପ୍ରଶାସନକେ ବି କହୁଛୁ, ପ୍ରଶାସନ କହୁଛନ୍, ଆମେ ଲେଖିକରି ଦେଉଛୁ, କିଛି ନାଇଁ ଶୁଣ। ବର୍ତ୍ତମାନ ସୁଦ୍ଧା ଆପଣ ଲିଖିତ ହିସାବରେ ଆମ ଯେଉଁ ବିଡ଼ିଓ କି GPO ଦିଆହେଇଛି ସବୁ ଦିଆହେଇଛି କ'ଣ କହୁଛନ୍ତି ସେମାନେ? କହୁଛନ୍ ଆମେ ଆମର ଉପର ଅଥରିଟିକେ ଜଣାଉଛୁ, ଯେହେତୁ ପଞ୍ଚାୟତରେ ଗୋଟେ ଘୋଟାଲା ହେଇଛି, ଗୋଟେ ମାନେ ବଡ଼ ଧରଣର ସ୍କ୍ୟାମ୍ ହେଇଛି। ସେମାନେ ପଞ୍ଚାୟତ ବର୍ତ୍ତମାନ ସରପଞ୍ଚ ନା GRS କିଏ ନାହିଁ, ବର୍ତ୍ତମାନ ପଞ୍ଚାୟତ ଏମିତି ମାନେ ଅନାଥ ହେଇକରି ପଡ଼ିଲା ଟାଇପ୍ର ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆପଣ ପାଣି କେଉଁଠି ଖାଉଛନ୍ତି? ପାଣି ଯାଇକରି କିଏ ନଳକୂଆ ମାନେ 0.5 କିଲୋମିଟର କି କାର ବୋର୍ରୁ ଯାଇକରି କାକୁତି ମିନତି ହେଇକରି କାର ବୋର୍ରୁ ପାଣି ଆଣିକରି ପିଉଛନ୍। ନଳକୂଆ ତ ସବୁ ଟୋଟାଲ ଅଚଳ ହେଇକରି ପଡ଼ିଛି ନା ଆଜ୍ଞା, ଏ ସେମାନଙ୍କର ଦରମା ନାଇଁ ଦେବାର, ପିଅନମାନଙ୍କର ଦରମା ନାଇଁ ଦେବାର ବୋଲିକରି ସମସ୍ତେ ଅସହଯୋଗ କରୁଛନ୍। ଆମର କାଣ ପଡ଼ିଛି ଯେ ଆମେ କାଇଯାଇ କରି ବନାମୁ ବୋଲିକରି, ଆଉ ସାମାନ ବି କିଛି ନାହିଁ ନା, ପାଇପ୍ ଫାଇପ୍ କିଛି ଯେତିକି କିଛି କି କିଛି ସାମାନ ନାହିଁ ନା, ଟୋଟାଲ ସେ CFC ର ପଇସାର ପଇସା ଉଠେଇକରି 10-20 ହଜାର ଟଙ୍କାର ସାମାନ ଆଣିଲେ, ଆଉ 2 ଲକ୍ଷ ଟଙ୍କା ହେନ୍ତା ଗାଏବ କରିଦେଲେ। କଲେକ୍ଟର ଜାଣିଛନ୍, କଲେକ୍ଟର ସେଟା ରେକମେଣ୍ଡେସନ କରିକରି ଲେଖି ବି ଦେଇଛନ୍ ଆଜ୍ଞା। ମ୍ୟାଡ଼ାମ ବର୍ତ୍ତମାନ ପଞ୍ଚାୟତର ଚାର୍ଜରେ କିଏ ଅଛନ୍ତି? ପଞ୍ଚାୟତର PO ଅଛନ୍, ତାଙ୍କେ ବି ପୁରା ଚାର୍ଜ ନେଇ ଦିଆଯିବ। PO ଅଛନ୍, ଜୁଏଲ ନାଗ ବୋଲିକରି ଜଣେ ଅଛନ୍, ସେ ଆସନ୍, ଆଉ ତାଙ୍କେ ଚାର୍ଜ ଫାର୍ଜ କିଛି ନେବା, ଆସନ୍, ପେନ୍ସନ୍ ଖାଲି ଦେସନ୍, ପଲାସନ୍, ଲୋକମାନେ ଖାଲି ଚାଉଳ ଚିନି ଚାଉଳ ମାଟି ଦେଲେ ପାଇସନ୍, ଆଉ କୌଣସି ଜିନିଷର ପଞ୍ଚାୟତରେ କାମ ହିଁ ନେବା। ଧନ୍ୟବାଦ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।